ଶୀତ ଦିନ ପାଇଁ ଟିକି ଚଢ଼େଇର ମୁହଁ କଳା ନ ପଡ଼ି ସୁନ୍ଦର ଦେଖାଯିବା ପାଇଁ ତା ସ୍ୱାମୀ ସହରରୁ କିଛି କ୍ରିମ୍ ଆଣି ଦେଇଥିଲା। ଟିକିର ସ୍ୱାମୀ ସହରରେ ଚାକିରି କରିଥିଲା, ତେଣୁ ଟିକି କିଛି କହିବା ପୂର୍ବରୁ ତା ସ୍ୱାମୀ ତା ପାଇଁ ସବୁ ଜିନିଷ ଆଣିଦିଏ। ତାପରେ ଦିନେ ଟିକି ଘରକୁ କଳା କାଉ ବୁଲିବାକୁ ଆସିଲା। ଶୀତ ଦିନରେ ଟିକିର ମୁହଁ ସୁନ୍ଦର ଦେଖାଯାଉଥିବାର ଦେଖି କଳା କାଉ ପଚାରିଲା, ହଇଲ ଟିକି, ଆମ ମୁହଁ ତ ଶୀତ ଯୋଗୁଁ କଳା ପଡିଯାଉଛି। ତୁ ଏମିତି କଣ ଲଗଉଛୁ ଯେ ତୋ ମୁହଁ ଖାଲି ଚମକୁଛି ଲୋ? ଦିଦି, ମୋ ମୁହଁ କଳା ନ ପଡିବା ପାଇଁ ସେ ସହରରୁ ଏଇ ଶୀତ ଯୋଗୁଁ କ୍ରିମ ଏବଂ ତେଲ ଆଣି ଦେଇଛନ୍ତି। ଏଇ କ୍ରିମ ଏବଂ ତେଲର ଦାମ ହେଉଛି 10,000 ଟଙ୍କା। କଳା କାଉ ଟିକି ଓ ତା ସ୍ୱାମୀର ଭଲ ପାଇବା ଦେଖି ମନେ ମନେ ଚଳୁଥିଲା। ତୋ ସ୍ୱାମୀ ତ ବହୁତ ଟଙ୍କା ରୋଜଗାର କରୁଛି, ଆଉ ତୋର ତ ପିଲା ଛୁଆ ନାହିଁ। ତୋର ସେ ଟଙ୍କା କଣ ହବ ଯେ ତୁ ଯଦି ସଜବାଜ ନ ହବୁ? ଏମିତି କହି କଳା କାଉ ସେଠାରୁ ପଳାଇ ଆସିଲା। ତାପରେ କଳା କାଉ ତା ସ୍ୱାମୀକୁ ଆସି କହିଲା, ହଇଓ, ଏଇ ଶୀତ ଦିନରେ ମୁଁ କାମ କରି କରି ମୋ ମୁହଁ ଦେହ ପୁରା କଳା ପଡିଗଲାଣି। ମୋ ପାଇଁ ସେ କ୍ରିମ ଗୋଟେ ଆଣି ଦଉନ। କଳା କାଉର ସ୍ୱାମୀ ପିଣ୍ଟୁ ଗାଁରେ ଦିନ ମଜୁରିଆ କାମ କରେ। ତାର ଘର ମଧ୍ୟ ଭାଙ୍ଗି ଯାଇଥିଲା। ସେ ମଜୁରୀ ପଇସାରୁ କିଛି ପଇସା ସଞ୍ଚୟ କରି ରଖୁଥିଲା ନୂଆ ଘର ତିଆରି କରିବ ବୋଲି। ତୁମେ କଣ ଜାଣିନ ମୁଁ କେମିତି କଷ୍ଟ କରି 2 ପଇସା ରୋଜଗାର କରୁଛି? ଯାହା ଖାଇବା ଖର୍ଚ୍ଚରୁ ବଞ୍ଚୁଛି ମୁଁ ତାକୁ ଆମ ନୂଆ ଘର ତିଆରି କରିବା ପାଇଁ ସଞ୍ଚୟ କରି ରଖୁଛି। ମୁଁ ଜାଣିଛି ପରା, ମୁଁ ଯଦି ତୁମକୁ କେବେ କଣ ଜିନିଷ ଆଣିବା ପାଇଁ କହିବି, ତମେ ମତେ ସେ ଦରିଦ୍ର ପଣିଆ କଥା କହି ସିଧା ସିଧା ମନା କରିଦବ। ସେ ଟିକି ସ୍ୱାମୀକୁ ଦେଖ, ସେ କିଛି ମାଗିବା ପୂର୍ବରୁ ତା ପାଇଁ ତା ସ୍ୱାମୀ ସବୁ ଆଣି ଦଉଛି, ହେଲେ ତମେ ଜମା ଭିଡକୁ ନୁହଁ। ତାପରେ 4-5 ଦିନ ପରେ ଗୋଟିଏ ଫେରିବାଲା କ୍ରିମ ବିକ୍ରି କରି ଆଣିଥିଲା। କ୍ରିମ ନିଅ କ୍ରିମ, ଶୀତ ଦିନେ ମୋ କ୍ରିମ ଯିଏ ଲଗେଇବ ତା ମୁହଁ ପୁରା ଗ୍ଲୋ କରିବ, ମାତ୍ର 20 ଟଙ୍କାରେ। ସରିଗଲା ସରିଗଲା, କ୍ରିମ ନିଅ କ୍ରିମ। ଏତେ କମ ଦାମରେ କ୍ରିମ ମିଳୁଛି ବୋଲି କଳା କାଉ ତା ସ୍ୱାମୀ ଠାରୁ ଜିଦି ଧରି କିଛି ଟଙ୍କା ଆଣି କ୍ରିମ ବିକାଳି ଠାରୁ କ୍ରିମ କିଣିଲା ଓ ବୁଲି ବୁଲି ସେ କ୍ରିମ କିଣିଛି ବୋଲି ସମସ୍ତ ଚଢ଼େଇକୁ କହିଲା। ତାପରେ କଳା କାଉ ତା ମୁହଁରେ କିଛି ଦିନ କ୍ରିମ ଲଗେଇଛି ତ ତା ମୁହଁ ଗ୍ଲୋ କରିବା ବଦଳରେ ମୁହଁରେ ଫୋଟକା ଫୋଟକା ହୋଇଗଲା। ତାପରେ କଳା କାଉ ଡକ୍ଟରକୁ ଦେଖେଇ ଡକ୍ଟର ଦେଇଥିବା ଔଷଧ ବ୍ୟବହାର କରିବାରୁ ତା ମୁହଁ ପୁଣି ଭଲ ହୋଇଗଲା। ଶସ୍ତା କ୍ରିମ ଲଗେଇବାରୁ ଏମିତି ହେଉଛି ବୋଲି କଳା କାଉ ଜାଣିପାରିଲା। ସେହି ଦିନଠାରୁ କଳା କାଉ ପର ଜିନିଷ ଉପରେ ଈର୍ଷା ନ କରି ଆରାମରେ ଜୀବନ ଯାପନ କଲା।